ब्रेकफास्ट स्वागत नबे दशक विजु बाबू माड़ तत्व बेस सरगरम कर राज्य राजनीति को एवं पुणी उठी प्रसंग मंत्री सूर्यनारायण पात्र खोलाखोली भाव में कहते जे अफिसर जदि दुर्नीति करसी रुचु चपल ने बाड़ पूर्व भी किसी नेता मंत्री आह्वान देते अफिसर और कर्मचारी बाड़ेगा सेपटे कणासरे तहसिलदार और आरआई हो आक्रमण एवं प्रश्न उठू गणतंत्र में गोटे व्यवस्था अंग होती मंत्री आउ जे हूं अफिसर किंतु गणतंत्र में आईन कानून शासन भी चले आउ गणतांत्रिक विधि व्यवस्था निर्वाचित नेता मंत्री जदि गणतांत्रिक विधि व्यवस्था न मानि अफिसर को बाड़ेबा को खोलाखोली सर्वसम्मुख आह्वान देवे तेज आम राज्य में केते सुरक्षित अधिकारी माने ए प्रश्न तो निहाती उठिबो आलोचना मध्य निहाती करिबो एवं ए संपर्क रे मनस्तात्विक दिग कोन रहउछि एवं सामाजिक कथा कोन रहउछि ता संपर्क रे मध्य आलोचना करिबा मै तबे गतकाल घटना संपर्क में आपको कही रखुची कणास तहसिलदार को माड़ अभियोग कणास तहसिल कार्यालय भितर पशि तहसिलदार को माड़ मारी अभियोग कणास तहसिलदार कार्यालय समय तहसिलदार कार्यालय समय दुई जन लोक आसी तहसिलदार सहित पाटितुंड करने सहित माड़ मारी अभियोग अभियोग को भित्तिक कणास पुलिस दुई जन को गिरफ्त कर कोर्ट चलाण कर सूचना अनुसार गत 19 तारीख में लघुचाप जनित क्षयतिर आकलन करने को जाइए आरआई किसी लोक आक्रोशर शिकार होते संपर्क में से लोक मैंने भितर पशि तहसिलदार को माड़ मारी चित्र गतल आम देखल वर्तमान समय देखे कि भाव में दुई जन लोक तहसिल कार्यालय भितर पशि तहसिलदार को माड़ मारी तेरे अधिक आलोचना करने संपर्क में आलोचना हम सहित अच्छा श्रीयुक्त संजीव मिश्र अच्छा अवसरप्राप्त ओएस अधिकारी सर आपको स्वागत करुच्ची ए घटना आम का देखल ए संपर्क में आलोचना रखीचु केते सुरक्षित अधिकारी से संपर्क में सर पूरा आलोचना करने कथा हूँ प्रकृत में गोटे लोकटी कहीं जन अफिसर को बाड़ेगा आसूसी प्रकृत में व्यक्तिगत शत्रुता सेमती आप देखुं कि ना ये व्यवस्था भितर जो शत्रुता सृष्टि से माड़ मार आगे आस नहीं देखंतु ये गोटे बड़ दुर्भाग्यपूर्ण कथा ये गणतंत्र और प्रशासनिक व्यवस्था पाई एक शुभ संकेत नुह अच्छा माड़ मार कौन कार्यर कौन एक उपदुष्ट पंथा नुह कारण बहुत प्रक्रिया अच्छी जो थे कि तल स्तर कर्मचारी मान फील्ड लेवल फंक्शनरी जो मैंने अच्छा विरुद्ध जदि कौन अभियोग आसे तार शुणापी तार उपरस्थ अधिकारी माने मध्य अच्छा सो सब फोरम को जन जदि एडजस्ट कर तार रिजेन्ट कर किसी गोटे जस्टिफिकेशन थे कि कौन सी कारण न थी कौन सी ऑफिस रे पशिवा इवन कौन सी प्रसंग में आम व्यवस्था भितर अनेक फोरम अच्छी जो थे कि जनकर अभियोग शुणाणी कर एवं विहित पदक्षेप सर व्यवस्था रे प्रक्रिया बहुत विलंब होती लोक मान धर्य रोहरी मन भितर पुंजीभूत असंतोष रोचे जहाँ प्रतिफल निये कि समस्त चाहूँ इंस्टेंट जस्टिस बहुत क्षेत्र में इंस्टेंट जस्टिस आवश्यकता थिले दवापाई व्यवस्था सहयोग करूना ता अनेक प्रक्रिया मध्यम जीवाक पड़ी आईन प्रसंग रही धरतु कौन लोक जमी पट्टाई आवेदन करुच्ची से तार प्रोसेस अच्छी इनक्वारी हम इनक्वारी पर पब्लिक ऑब्जेक्शन इनवाइट हम मोर गोटे दृढ़ विश्वास गत 32 वर्ष प्रशासन अव्याहति नापर मुक दृढ़तार सहित कह कौन जेन्युन हिताधिकारी केवेहले माड़ प्रसंग को आसे ना अच्छा। केवल जो मैंने इंजेन्युन बेनिफिशियरी कौन बाट नहीं कि हाथ नापी जो कि व्यवस्था सुविधा सुजोग अच्छी सरकार हाथ नापी योजना करता प्रक्रिया को प्रथम मान मुख्य पाथेय करिकि आगे जानते सर आपन जा कहउछन्ति जे लोक माने इंस्टेंट जस्टिस चाहउछन्ति जोति पई होउनि एभली एक प्रक्रिया को ग्रहण करजुन सर आ गोटे कथा 1993 रे बिजु बाबू माड़ तत्वर कथा उठैतिले अफिसर को बाड़ दुर्नीतिग्रस्त अफिसर को बाड़ एवं वर्तमान समय रे पूर्वर जोगान मंत्री सूर्यनारायण पात्र मध्य कहिले जे दुर्नीति करूची जो अफिसर पंचायत लेवल जोठी होउची सेठी तांको चप्पल ले पिटो तो एइति पई ए कथा नेता मानकर ए कथा प्रोत्साहित करूची कि लोक मानकु जे ए जो कर्मचारी मानकु बाड़ेबा पई निश्चित भाव ए प्रकार स्टेटमेंट जिते उपरस्थ अधिकारी उपरस्थ मंत्री बा विधायक आसे निश्चित भाव से तल स्तर जो मैंने कर्मी मैंने अच्छा उत्साहित करे किंतु ये हुए तो से कौन भिन्न प्रसंग में कही पारती से जदि ठीक भाव पचरा जाए हुए तो से कह ये विधि व्यवस्था भितर जहाँ अच्छी ही कार्यानुष्ठान ग्रहण कर
ସେମାନଙ୍କୁ ପଚାରିଲେ ହୁଏତ ସେମାନେ ଠିକ ଆପଣ ସମ୍ଭାବ୍ୟ ଦିଗ କ'ଣ ଦେଖୁଛନ୍ତି ପ୍ରକୃତରେ ନିଜର ରାଜନୈତିକ ଫାଇଦା ପାଇଁ ନା ଲୋକମାନଙ୍କ ପାଖରେ ହିରୋ ହେବା ପାଇଁ ଏଭଳି କଥା ନା ନିଜ ବିଭାଗର ଅପାରଗତା କିଛି ଅଛି ତାକୁ ଲୁଚାଇବା ପାଇଁ ଅଫିସରଙ୍କ ଉପରେ ଦୋଷ ଲଦିବା ପାଇଁ ଏଭଳି କଥା ଦେଖୁଛନ୍ତି ବିଭାଗ କଥା ତ କହିବିନି ହୋଇପାରେ କିଛି କ୍ଷଣିକ ପ୍ରଚାର ଓ ପ୍ରସାର ପାଇଁ ଇଏ ହୁଏତ ତାକୁ ପାଥେୟ କରିଥାଇପାରନ୍ତି ସାର୍ ବିଭିନ୍ନ ସମୟରେ ଆମେ ଦେଖିଛୁ ଯୋଉ ରାଜସ୍ୱ ବିଭାଗ ଆଉ କୃଷି ବିଭାଗ ଯୋଉମାନେ ଫିଲ୍ଡ ଅଫିସର ଅଛନ୍ତି କିମ୍ବା ରାଜସ୍ୱ ବିଭାଗର ଅଧିକାରୀ ଯେତେବେଳେ ଫିଲ୍ଡକୁ ଯାଆନ୍ତି ଲୋକମାନଙ୍କ ସହିତ ବଚସା ହୁଏ କେତେବେଳେ ଲୋକମାନେ ଘେରନ୍ତି ପ୍ରକୃତରେ ଏଇ ଦୁଇଟି ବିଭାଗ ଉପରେ ଲୋକଙ୍କର ରାଗ ଅଧିକ କାହିଁକି ଯେ ସେଇ ବିଭାଗର କର୍ମଚାରୀମାନେ ପ୍ରକୃତରେ ଗ୍ରାଉଣ୍ଡରେ ଠିକ୍ ଭାବରେ କାମ କରୁନାହାନ୍ତି ସେଇଥିପାଇଁ ଲୋକଙ୍କର ଆଙ୍ଗର ନା ପ୍ରକୃତରେ କ'ଣ ଇଏ ଘଟଣା ଦେଖନ୍ତୁ ଯେତେ ଯୋଉମାନେ ଯୋଉ କୃଷି ଆଉ ରାଜସ୍ୱ କହିଲେ ଏମାନେ ହେଉଛନ୍ତି ଫିଲ୍ଡରେ କାମ କଲାବେଳେ ଲୋକଙ୍କ ସାଙ୍ଗରେ ଦୈନନ୍ଦିନ ଭାବରେ ସେମାନେ ସମ୍ପର୍କରେ ଆସନ୍ତି ଏବଂ ମୋତେ ଯଦି ପଚରାଯାଏ ଯଦି ସେମାନେ ହେଉଛନ୍ତି ଲୋକଙ୍କର ଠିକ୍ ଦୁଃଖ ବୁଝିବା ସ୍ତରରେ ଅଛନ୍ତି କିନ୍ତୁ ସେମାନେ ହେଉଛନ୍ତି ସଫ୍ଟ ଟାର୍ଗେଟ୍ ଆଚ୍ଛା ସେଇ ସଫ୍ଟ ଟାର୍ଗେଟ୍ର ସୁଯୋଗ ନେଇକି କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥାନ୍ତି ମୁଁ ତ କହିବି 1990 ଦଶକରେ ଯେତେବେଳେ ବନ୍ୟା ହେଇଥିଲା ଗଞ୍ଜାମରେ ସେତେବେଳେ ଆମେ ବିଡ଼ିଓ ଥିଲୁ ଯେତେବେଳେ ଯୋଉ ବାଲିଚର ହେଇଯାଏ ଜମି ବନ୍ୟା ପରେ ତାକୁ ଆକଳନ କଲାବେଳେ କେତେବେଳେ କେତେ ପ୍ରକାର ପ୍ରେସର ଆସେ ଯେ ଆମର କରିଦିଅନ୍ତୁ ଆମର ଏତିକି ଦେଖେଇ ଦିଅନ୍ତୁ ହୁଏତ କିଛି ଲୋକ କରୁଥାଇପାରନ୍ତି କୌଣସି ଅନ୍ୟ ବିଷୟକୁ ଆଧାର କରି ବା ନିଜର କିଛି ସୁବିଧା ସୁଯୋଗକୁ ଆଧାର କରି କରୁଥାଇପାରନ୍ତି କିନ୍ତୁ ତା ଫଳରେ ଜଣେ ଦୁଇ ଜଣଙ୍କ ପାଇଁ ହୁଏତ ରାଜସ୍ୱ ଏଣ୍ଟାୟାର ରାଜସ୍ୱ ଅଧିକାରୀ କୃଷି ଅଧିକାରୀ ସମସ୍ତ ଭାବରେ ସମାନ ଭାବରେ ବ୍ଲେମ୍ ହୁଅନ୍ତି କହନ୍ତି ସେଇ ଗାଁରେ ତ ହେଲା ଆମ ଗାଁରେ କାହିଁ ହବନି କିନ୍ତୁ ସାର୍ ମ୍ୟାକ୍ସିମମ୍ ଲୋକମାନଙ୍କ ପାଇଁ ବା ମ୍ୟାକ୍ସିମମ୍ କର୍ମଚାରୀଙ୍କ ପାଇଁ ଏଇ ପୁରା ବିଭାଗ ବ୍ଲେମ୍ ହୁଏ କି ଏଥିରେ ମ୍ୟାକ୍ସିମମ୍ ଅଧିକାରୀ ସିଷ୍ଟମ୍ରେ ଏମିତି ପଡ଼ିଯାଇଛନ୍ତି ଯେହେତୁ କାମ ଡିଲେ କରିବା କିମ୍ବା ଫିଲ୍ଡକୁ ନଯାଇ ରିପୋର୍ଟ ଦେବା ଏଭଳି କଥା ହୁଏ କି ଆପଣଙ୍କ ଯୋଉ ଅନୁଭୂତିରୁ ଆପଣ କ'ଣ କହିବେ ଫିଲ୍ଡକୁ ନଯାଇ ରିପୋର୍ଟ ତ କେତେବେଳେ ହୁଏ ନାହିଁ ଫିଲ୍ଡକୁ ଯାଆନ୍ତି ସେ ହୁଏତ ରିପୋର୍ଟକୁ କିଏ କମ୍ ବେଶୀ କରୁଥାଇପାରେ ସେ ହୁଏତ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ହେଇପାରେ ସେ ଗୋଟିଏ ପ୍ରକାର କିଛି ପରସେଣ୍ଟେଜ୍ ରହିପାରେ କିଛି ଚାପର ବଶବର୍ତ୍ତୀ ମୁଁ ଏ ଗାଁରେ ରହିବି ଏଇଠି ମୋ ଆର୍ଆଇ ସେଣ୍ଟର ଅଛି କାଲି ଏଇ ଲୋକଙ୍କ ପାଖରେ ମୁଁ ମୁହଁ ଦେଖିବି ସେ କିଛି କମ୍ପ୍ରମାଇଜ୍ ସେଇ ବାବଦରେ କରୁଥାଇପାରେ କିଛି ଅନ୍ୟାନ୍ୟ ଉପରସ୍ଥ ଚାପ ମଧ୍ୟ ଥାଇପାରେ ଯେ ଏଇ ଗାଁକୁ ଟିକେ ଲିବରାଲି ଟ୍ରିଟ୍ କର ଏଇ ପ୍ରକାର ପଲିଟିକାଲ୍ କନ୍ସିଡରେସନ୍ ମଧ୍ୟ ଥାଏ ମୁଁ କହିବିନି କୌଣସି ପ୍ରଶାସନ କେବେ ହେଲେ କୌଣସି ଚାପର ବଶବର୍ତ୍ତୀ ରହିକି କାମ କରେ ଆମେ ବର୍ତ୍ତମାନ ଗଣତନ୍ତ୍ରରେ ମୁଁ ଏବେ କହିବି ସେ ସୁଯୋଗ ମଧ୍ୟ ଆମେ ଦେଇନାହୁଁ କ୍ଷେତ୍ର ଅଧିକାରୀମାନଙ୍କୁ ସୋ ସେ ସମୟ ସାପେକ୍ଷ କିନ୍ତୁ ବର୍ତ୍ତମାନ ଯେଉଁ ପବ୍ଲିକ୍ ସର୍ଭିସ୍ ଡେଲିଭରି ଆକ୍ଟ ହେଇଛି ସେଥିରେ ଯଦି କୌଣସି ସେଥିରେ ବହୁତ ଆକ୍ଟିଭିଟି ଡିଫାଇନ୍ ହେଇଛି ଡେଡ୍ଲାଇନ୍ ଭିତରେ ସେଇଥିରେ ଯଦି ବିଳମ୍ବିତ ହୁଏ ଯେଉଁ ମୋ ପାଖରେ ଯଦି ଅଛି ବିଡିଓ ପାଖରେ ଅଛି 15 ଦିନରେ ସେ କାର୍ଯ୍ୟର ସମାଧାନ କରିବା ପାଇଁ 15 ଦିନରୁ 16 ଦିନ ହେଲେ ଦୈନିକ 250 ଟଙ୍କା ତାଙ୍କୁ ଜୋରିମାନା ଦିଆଯାଇପାରିବ ହୁଏତ ଏହି ପ୍ରକାର ଆଇନର ମଧ୍ୟ ଲୋକମାନେ ଉଚିତ ରୂପେ ୟୁଟିଲାଇଜ୍ କରିପାରୁନାହାନ୍ତି ତାକୁ ଇନ୍ଭୋକ୍ କରିବା କଥା ଏ ମାଡ଼ ଇଜ୍ ନଟ୍ ଦ ସଲ୍ୟୁସନ୍ କାରଣ ଏହାଦ୍ୱାରା କୌଣସି କାର୍ଯ୍ୟ ସିଦ୍ଧି ହେବନି ତାପରେ ଦେଖିବେ ଫଲୋଡ୍ ହେବ ଅବଶ୍ୟ ଏଇଟା ସୁଖକର କଥା ଯେ ପୋଲିସ ପ୍ରଶାସନ ତାକୁ କ୍ରିମିନାଲ ଆକ୍ସନ ନେଇଛନ୍ତି ତାଙ୍କୁ କୋର୍ଟ ଚାଲାଣ କରିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର ଆଲୋଚନା ପରେ ଜଣାପଡ଼ିବ ପୋଲିସ ଆକ୍ସନ ନେଇଛି କିନ୍ତୁ ତାପରେ ବି ଏ ଘଟଣାମାନ ଦେଖିବାକୁ ମିଳୁଛି ଫିଲ୍ଡ ଲେବୁଲ୍ର ଅଫିସର ମାନଙ୍କ ଉପରେ ଆକ୍ରମଣ ହେଉଛି ସାର୍ ଦର୍ଶକମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି କାହିଁକି ଆମେ ପ୍ରୋଗ୍ରାମରେ ଦର୍ଶକମାନଙ୍କୁ ଯୋଡ଼ୁଛୁ ଲୋକମାନଙ୍କ ପ୍ରତିକ୍ରିୟା ନେଉଛୁ ପ୍ରଥମେ ଜଣେ ଦର୍ଶକ ଅଛନ୍ତି ତାଙ୍କ କଲ୍ ନେଇଦେବା କ'ଣ କହୁଛନ୍ତି ଆଜ୍ଞା କୁହନ୍ତୁ ଏ ସମ୍ପର୍କରେ ମତ ସାର୍ ନମସ୍କାର ଆଜ୍ଞା ସାର୍ ଏ ଯୋଉ ଘଟଣା ଘଟିଛି ସାର୍ ବ୍ୟକ୍ତିଗତ ଭାବେ କେବେ ମୁଁ ପସନ୍ଦ କରେ ଯେ ଅଧିକାରୀଙ୍କ ଉପରେ ଯୋଉ ଆକ୍ସନ ନିଆଯାଇଛି ଏଟା ଠିକ ନୁହେଁ କିନ୍ତୁ ହାତ ଉଠେଇବାଟା ଠିକ ନୁହେଁ କିନ୍ତୁ ପନିସମେଣ୍ଟ ଦେବାଟା ଠିକ ଏଇଥିପାଇଁ କି ବର୍ତ୍ତମାନ ଯୋଉ ପ୍ରକାର ଘଟୁଛି ସାଧାରଣତଃ ତହସିଲ କିମ୍ବା ଆର୍ଆଇ ଅଫିସରେ କଣ ଘଟୁଛି ଏଇ ଯୋଉ ମାନେ ଅତି ଉତ୍କୃଷ୍ଟ ନବା ଏବଂ କାମ ବିଳମ୍ବ କରିବା ମାନେ ଏଇଥିପାଇଁ ଲୋକ ଅତିଷ୍ଠ ହେଇକିରି ଅତିଶୟ ହେଇକିରି ଗୋଟେ ଆକ୍ସନ ନଉଛନ୍ତି ତାହେଲେ ଆପଣ ଏ ଆଇନକୁ ହାତକୁ ନେବା ଉପରେ ବିଶ୍ୱାସ କରନ୍ତି ନାଇଁ ହାତକୁ ନେବା ମୁଁ କରେ ନୁହେଁ କିନ୍ତୁ ଏଇଟା ବିଧିବଦ୍ଧ ଭାବରେ ଉପରାସ୍ତ ଅଫିସର ମାନେ ଓକେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଯେ ଲୋକମାନେ ଅତିଷ୍ଠ ହେଉଛନ୍ତି ସେଥିପାଇଁ ଏଭଳି ଆଇନକୁ ହାତକୁ ନେବାକୁ ବାଧ୍ୟ ହେଉଛନ୍ତି ଆଉ ଜଣେ କଲର ଅଛନ୍ତି ଆଜ୍ଞା କଣ କହିବେ ଅସିତ ବାବୁ ଅଛନ୍ତି କଣାସୁରୁ ଅସିତ ବାବୁ କଣ କହିବେ ଅସିତ ବାବୁ କଣ ମତ ରଖିବେ ଯେ ପ୍ରକୃତରେ ଅଧିକାରୀଙ୍କ ଉପରେ ଅଫିସରଙ୍କ ଉପରେ ମାଡ଼ ହଉଛି ଯେ ପ୍ରକୃତରେ କାହିଁକି ମାଡ଼ ହଉଛି ବର୍ତ୍ତମାନ ସମୟରେ କେତେ ସୁରକ୍ଷିତ ସେମାନେ ଆକ୍ଚୁଆଲି ଘଟଣା ହଉଛି ମାଡ଼ ଘଟଣା ଠିକ ନୁହେଁ କିନ୍ତୁ ଯେହେତୁ ମୁଁ ଲୋକାଲ ଲୋକ ମୋ ଘର ମୋର ସେଇ କଣାସ ନିୟର ଗଡିସା କଥା ପ୍ରୋବ୍ଲେମ ହଉଛି ଅଫିସର ମାତ୍ରାଧିକ ହସ୍ତକ୍ଷେପ କରୁଛନ୍ତି ପବ୍ଲିକ ଲାଇଫରେ ବୁଝିଲେ ଆଉ ଜେନେରାଲ କଥା ହେଲା
ମାନେ ଛୋଟ ଛୋଟ କଥାରେ ତହସିଲଦାର ସାଧାରଣ ଦୋକାନରେ ଲୋକ ହାଫ୍ ପ୍ୟାଣ୍ଟ ବି ପିନ୍ଧିକି ବସିପାରିବେନି, ତହସିଲଦାରଙ୍କର କଟକଣା ଆପଣ ହାଫ୍ ପ୍ୟାଣ୍ଟ କାହିଁକି ପିନ୍ଧିକି ବସୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ମୋ ଘର ଏଇ ଗଡିସାଗଦା ଏରିଆରେ, ଗଡିସାଗଦା ଗ୍ରାମ ପଞ୍ଚାୟତ ଏରିଆରେ। ଜେନେରାଲ ଯୋଉମାନେ ମାନେ ନର୍ମାଲି ସରକାର କେତେ ପଇସା ଖର୍ଚ୍ଚ କରୁଛନ୍ତି ଏଇ ପାଣି ପ୍ରୋଜେକ୍ଟ ପାଇଁ, ତ ଏବେ ରିସେଣ୍ଟ ତହସିଲଦାର ଆଉ ଆଡିସନାଲ ତହସିଲଦାର ସମସ୍ତେ ବାଇ ପୋଲିସ ନେଇକି ଆସିକି ଜେନେରାଲ ଲୋକ ଘରକୁ ଯୋଉମାନେ ସବୁ ପାଣି ନେଇଛନ୍ତି ତା ପାଇଁ ବି ଗୋଟେ ବାହାର କଲେ ଯେ ଆପଣମାନେ ସବୁ ପାଣି କନେକ୍ସନ କାଟନ୍ତୁ, ଆଉ ଘରକୁ କେହି ପାଣି କନେକ୍ସନ ନେଇପାରିବେନି, ଆଉ ଆପଣମାନେ କାହିଁକି ପାଣି କନେକ୍ସନ ନେଇଛନ୍ତି, ଏସବୁ ବେଆଇନ। ଆମ ସେଇଠି ବି ଏମିତି ତହସିଲଦାରଙ୍କ ଉପରକୁ ଜଣେ ହାତ ଉଠେଇଥିଲେ ପୋଲିସ। ଗୋଟେ ଲାଇନରେ ମତ କଣ ରଖିବେ ଯେ ପ୍ରକୃତରେ ହଇରାଣ ହରକତ ହଉଛନ୍ତି, ଲୋକ ରାଗୁଛନ୍ତି ସେଥିପାଇଁ? 100% ଲୋକ ହଇରାଣ ହଉଛନ୍ତି ସେଇଥିପାଇଁ, ଆଉ ସେ ତ କିଛି ଆକ୍ସନ ନେଇପାରିବେନି ନା ପବ୍ଲିକ ଲୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି, ଆଜ୍ଞା କଣ ମତାମତ ରଖିବେ? ସାର୍ ଏଇ ଯୋଉ ମାଡ ହଉଛି ସାର୍, ଏଥିରେ ନେତା ଆଉ କିଛି ସାଧାରଣ ଲୋକ ତାଙ୍କର ସ୍ୱାର୍ଥ ପାଇଁ ଏତକ ସବୁ କାମ କରୁଛନ୍ତି, ତାହେଲେ ନେତାଙ୍କ ଇସାରାରେ ଏମିତି କାମ ହଉଛି? ଆଜ୍ଞା ନିଶ୍ଚିନ୍ତ, ଆଜ୍ଞା ଆପଣ ଫିଲ୍ଡ ଯାଇକି ଦେଖନ୍ତୁ କଣ ନେତା କହୁଛନ୍ତି ବାଡେଇବା ପାଇଁ ଅଫିସର ମାନଙ୍କୁ। ନେତା ଯୋଉ କହୁଛନ୍ତି ଅଫିସରଙ୍କୁ ବାଡେଇବା ପାଇଁ, ତାଙ୍କର ପରଖରେ ହିଁ ସବୁ କାମ ଚାଲିଛି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯେ ଦର୍ଶକ ମାନେ ସାର୍ ପ୍ରତିକ୍ରିୟା ରଖୁଛନ୍ତି ଯେ ନେତା ଏମିତି ଉସ୍କଉଛନ୍ତି ଲୋକମାନଙ୍କୁ, ଏବଂ ଆଉ କିଛି ଦର୍ଶକ କହୁଥିଲେ ଯେ ବ୍ୟକ୍ତିଗତ ଭାବରେ ଯଦିଓ ସେ ଏ ଘଟଣାକୁ ନେଇ ମାନେ ଦୁଃଖିତ, କିନ୍ତୁ ଅତିଷ୍ଠ ହଉଛନ୍ତି ଲୋକମାନେ ଯେଉଁଥିପାଇଁ ଏଭଳି ଆଇନକୁ ହାତକୁ ନେଉଛନ୍ତି। ସାର୍ ସେଇ କଥା ଯୋଉ ଆମେ ଆଲୋଚନା କରୁଥିଲେ, ଆପଣ ଯେତକ ଦୁଇ ତିନି ଜଣ ଦର୍ଶକ ବର୍ତ୍ତମାନ ତାଙ୍କର ରିଆକ୍ସନ ଦେଲେ, ସେଇଥିରୁ ସ୍ପଷ୍ଟ ଅନୁମେୟ କେହି ଏ ମାଡ ତତ୍ତ୍ୱକୁ ସପକ୍ଷରେ ନାହାନ୍ତି। ଆଜ୍ଞା, ଦ୍ୱିତୀୟ କଥା ଆସିଲା ଯେ କିଛି ନେତାଙ୍କ ପ୍ରରୋଚନାରେ ଏସବୁ ହେଉଛି, ସ୍ଥାନୀୟ ନେତା ହୁଏତ କରୁଥାଇ ପାରନ୍ତି, ଏବଂ ତୃତୀୟ କଥା ଆସିଲା ଯେ କର୍ମଚାରୀମାନେ ଠିକ୍ ରୂପେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁନାହାନ୍ତି ଯଦ୍ୱାରା କି ଲୋକମାନେ ଅତିଷ୍ଠ ହେଉଛନ୍ତି। ଏ ତିନିଟା ଯାକ କମ୍ବାଇଣ୍ଡ ଇଫେକ୍ଟ ହେଲା ଆପଣଙ୍କର ଏ ମାଡ଼। ସୋ ସେଥିପାଇଁ ନିଶ୍ଚିତ ଭାବରେ କହି ରଖିବି, ଯେଉଁମାନେ କ୍ଷେତ୍ର କର୍ମଚାରୀ, ଅନେକ ସମୟରେ କ୍ଷେତ୍ର କର୍ମଚାରୀମାନେ ଭାବନ୍ତି ମୁଁ ମୋ ପିରିୟଡ଼ଟା କେମିତି କାଟିଦିଏ, ଗୋଟେ ମିଥ୍ୟା ଆଶ୍ୱାସନା ଦିଅନ୍ତି ତମର କାମ ହେଇଯିବ। ଯଦି ଜଣକୁ ହେଇଯିବର ପ୍ରତିଶ୍ରୁତି ମିଳେ, ତା ମନରେ ଗୋଟେ ଆଶାର ସଞ୍ଚାର ହୁଏ ଯେ ମୋ କାମଟି ହେଇଯିବ। ସେ କାମଟି ଯେତେବେଳେ ନ ହୁଏ ସେତେବେଳେ ସେମାନେ ଅତିଷ୍ଠ ହୁଅନ୍ତି, ଏଇଟା ନିରାଟ ସତ କଥା। ସାର୍ ଆଉ ଗୋଟେ କଥା, ଯୋଉ ଲାଞ୍ଚ କଥା କାରବାର ହୁଏ, ପିସି କଥା ଯୋଉ ଉଠୁଛି, ମୁଁ ଗୋଟେ ସମୟରେ ଗୋଟେ ଜାଗାକୁ ଯାଇଥିଲି, ଫାଇଲିନ୍ର ବକେୟା ଅର୍ଥ ମିଳିବାର ଥିଲା, ସେଠି ଘର ପିଛା 200 ଟଙ୍କା ନିଆଯାଇଛି, ଯଦି 200 ଟଙ୍କା ନଦେବ ଖାତାରେ ଆପଣଙ୍କ ନାଁ ଚଢିବ ନାହିଁ। ତ ଏଇ କଥାକୁ ଆପଣ ବିଶ୍ୱାସ କରନ୍ତି କି ନାହିଁ ଯେ ପ୍ରକୃତରେ ଏଭଳି ଘଟଣା ହଉଛି ଯେଉଁଥିପାଇଁ ଲୋକମାନେ ବି ଉତ୍କ୍ଷିପ୍ତ ହଉଛନ୍ତି? ନାଇଁ, ଅବିଶ୍ୱାସ କରିବାର କିଛି ନାହିଁ। ଅନେକ ସମୟରେ ଆମେ ମଧ୍ୟ ଯେତେବେଳେ ସୁପରଭାଇଜରୀ ପୋଷ୍ଟରେ ଥିଲୁ, ଉପଜିଲ୍ଲାପାଳ କ୍ଷେତ୍ରରେ ମୁଁ ଭୁବନେଶ୍ୱରରେ ଥିଲି, ସେତେବେଳେ 2001 ବନ୍ୟାରେ ମଧ୍ୟ ବାଲିଅନ୍ତା ବାଲିପାଟଣାରେ ଅନେକ ଅଭିଯୋଗ ଆସିଥିଲା, ସେ ଅଭିଯୋଗର ସମାଧାନ କରାଯାଇଥିଲା, କେତେ କ୍ଷେତ୍ର ମଧ୍ୟ ଯେଉଁଠି ପଇସା ଆଦାୟ କରାଯାଇଥିଲା ତାକୁ ପୁନଶ୍ଚ ଫେରାଯାଇଥିଲା ହିତାଧିକାରୀମାନଙ୍କୁ। ନିଶ୍ଚିତ ଭାବରେ ଏ ପ୍ରକାର ଆକ୍ଟିଭିଟିରୁ ସମସ୍ତେ କ୍ଷାନ୍ତ ରହିବା ଦରକାର। କ୍ଷେତ୍ର କର୍ମଚାରୀଙ୍କର ଇମେଜ ଯାହା ଗୋଟେ ଭାବମୂର୍ତ୍ତି ଯଦି ଆସିବା ଦରକାର, ତାହେଲେ ତାଙ୍କର ଇମ୍ପାର୍ସିଆଲିଟି ଆଉ ଏ ପ୍ରକାର ଅନେଷ୍ଟି ଦରକାର। କିନ୍ତୁ ସାର୍ ଗୋଟେ ଇମେଜ ଖରାପ ହେଇଯାଇଛି କି, ଯିଏ ଯେତେ ଭଲ କାମ କରୁ ପଛେ କିନ୍ତୁ ଏ ବିଭାଗଟି ଏମିତି ହେଇଯାଇଛି, ପୁରା ଇମେଜ ଡାଉନ ହେଇଯାଇଛି, ଲୋକମାନଙ୍କ ଆଖିରେ ପୁରା ଖରାପ ହେଇଯାଇଛି? ବିଭାଗ ନୁହଁ, ଇଏ ବ୍ୟକ୍ତି ବିଶେଷରେ ହେଇଛି, କୋଉଠି ବ୍ୟକ୍ତି ବିଶେଷରେ ହେଇଛି। ଅନେକ ସମୟରେ ଆମେ ଦେଖିଛୁ ଯେ କ୍ଷେତ୍ର ଅଧିକାରୀଙ୍କୁ ପରିବର୍ତ୍ତନ କଲା ପରେ ପରବର୍ତ୍ତୀ କ୍ଷେତ୍ର ଅଧିକାରୀ ବହୁତ ଭଲ କାମ କରିକି ଯାଇଛନ୍ତି, ବହୁତ ସୁନାମ ନେଇକି ସେ ଅଞ୍ଚଳରୁ ଯାଇଛନ୍ତି। ସୋ ଇଏ ବ୍ୟକ୍ତି ଉପରେ ନିର୍ଭର କରୁଛି ମଧ୍ୟ ଅନେକ ସମୟରେ। ମୋର ଖାଲି ଗୋଟିଏ, ଏଇ ଯେଉଁ ନବ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ପୋଷ୍ଟିଂ ହେଉଛନ୍ତି, ଗୋଟିଏ କଥା ମନେ ରଖନ୍ତୁ, କେତେବେଳେ ହେଲେ ଯେଉଁ କାମ ନ ହୋଇପାରିବ ଏଟ୍ ଦ ଫର୍ଷ୍ଟ ଇନ୍ଷ୍ଟାନ୍ସ ଜଣେ ଅଧିକାରୀ ଜାଣିପାରିବ, କୌଣସି ମିଥ୍ୟା ପ୍ରଶାସନ ଦିଅନ୍ତି ଯେ ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି ଅର୍ଥ ଗୋଟେ ସ୍କୋପ ଦେଉଛନ୍ତି ଯେ ତା ମନରେ ଏଇଟା ମୋ କାର୍ଯ୍ୟ ହେଇଯିବ। ସିଏ ସେ ଚେଷ୍ଟା କରିବାର ଅନେକ ଅର୍ଥ ନେଇପାରେ ଯେ ମୋତେ କିଛି ବହୁତ ପଇସା ଦେଲେ ହେଇଯାଇପାରିବ, ବହୁତ କାମ ଅଛି ପଇସା ଦେଲେ ମଧ୍ୟ ଆପଣ ସେ ରିସ୍କ ନେଇକି ଆପଣ କରିପାରିବେ ନାହିଁ ଏ ପ୍ରକାର ଧାରଣାକୁ। ସେଥିପାଇଁ ଯେଉଁ କାମ ହେଇପାରିବ ପ୍ରାଇମାଫେସିରୁ ଆପଣ ଜାଣିପାରୁଛନ୍ତି କ୍ଷେତ୍ର ଅଧିକାରୀମାନେ ଯେ ଏଇଟା କରାଯାଇପାରିବ, ସେଠି ପ୍ରତିଶ୍ରୁତି ଦିଅନ୍ତୁ। ତାପରେ ଯାହା ବ୍ୟବସ୍ଥାରେ ଯେଉଁ ପ୍ରକାର ଷ୍ଟାଚ୍ୟୁଟରି ପ୍ରୋଭିଜନ ଅଛି, ଯେଉଁ ଟାଇମ୍ ଫ୍ରେମ୍ ଅଛି, ସେ ଟାଇମ୍ ଫ୍ରେମ୍ ଭିତରେ ଯଦି କାର୍ଯ୍ୟ ସମ୍ପାଦିତ ହୁଏ କେହି ହେଲେ ଅତିଷ୍ଠ ହେବେ ନାହିଁ। ତେଣୁ ଟାଇମ୍ ଫ୍ରେମ୍ ଭିତରେ କାର୍ଯ୍ୟ ସମ୍ପାଦନ ହେଇପାରୁନି ସେଥିପାଇଁ ଲୋକ ଅତିଷ୍ଠ ହେଉଛନ୍ତି ଏବଂ ଏଥିପାଇଁ ଘଟଣା ଘଟୁଛି। ଆଉ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ, ଆଜ୍ଞା କଣ କହିବେ, ମତାମତ କଣ ରହିବ ଏ ସମ୍ପର୍କରେ ଆଜି? ଆଜ୍ଞା ସାର୍ ନମସ୍କାର, ମୁଁ ସୁକାନ୍ତ କହୁଛି ପୁରୀରୁ। ଆଜ୍ଞା କୁହନ୍ତୁ। ଆଜ୍ଞା ସାର୍, ଏଇଟା ତ ବର୍ତ୍ତମାନ ଯୋଉଟା ଆମେ ଦେଖୁଛୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, କାହିଁକି ନା ଯଦି ତହସିଲଦାର କିଛି ଭୁଲ କଲେ ତାଙ୍କର ଉପରିସ୍ଥ ଅଫିସର ଅଛନ୍ତି, କଲେକ୍ଟର ଅଛନ୍ତି, କଲେକ୍ଟରଙ୍କୁ ଯାଇକି ଜଣେଇବାଟା ଆମର ନିହାତି ଦରକାର।
ତ ଲୋକମାନେ କଣ ପାଇଁ ଏମିତି ଅତିଷ୍ଠ ହୋଇ ପଡୁଛନ୍ତି? ପ୍ରକୃତରେ ଡେରି ହଉଛି ନା ପ୍ରକୃତରେ ପ୍ରକୃତରେ ଡେରି ହଉଛି? ଆଜ୍ଞା, ପ୍ରକୃତରେ ଡେରି ହଉଛି ବିକଜ ଅଫ ତହସିଲଦାରଙ୍କର କିଛି ଭୁଲ ନଥାଏ। ଯୋଉ ତହସିଲଦାରଙ୍କ ତଳ ଲେବୁଲରେ ଯେତିକି ଆର୍ଆଇ ରହିଲେ, ଯେତିକି ତଳ ଲେବୁଲରେ ଲୋକ ରହିଲେ, ସେମାନେ ଡେରି କରିବାରୁ ଯାହାଫଳରେ କି ସେମାନଙ୍କ କାମ ସବୁ କମ ହବାରୁ ଲୋକମାନେ ଯାଇକି ତହସିଲଦାରଙ୍କ ସହିତ ତହସିଲଦାରଙ୍କୁ କହୁଛନ୍ତି, ତହସିଲଦାର ଯଦି କହୁଛନ୍ତି ତହସିଲଦାର ନ ଶୁଣିବାରୁ ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ, ଯେ ଲୋକମାନଙ୍କର ବିଳମ୍ବ ହଉଛି ଏବଂ ଏ ସମ୍ପର୍କରେ ବିଧି ବ୍ୟବସ୍ଥାରେ ତ୍ରୁଟି ଅଛି ଯୋଉଥିପାଇଁ ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହଉଛନ୍ତି। ସଞ୍ଜୟ ଅଛନ୍ତି ଭୁବନେଶ୍ୱର। ସଞ୍ଜୟ ବାବୁ କଣ ମତ ରଖିବେ? ଏଇଟା ଆକ୍ଚୁଆଲି ସେ ଯୋଉ ବାଡେଇଛନ୍ତି ଆକ୍ଚୁଆଲି ଏଇଟା ଭୁଲ କଥା, କିନ୍ତୁ ସେମାନେ କାହିଁକି ବାଡଉଛନ୍ତି ସେଇ ଜିନିଷଟା ଦେଖିବାକୁ ପଡିବ। ଆଉ ଏମାନେ ଅଧିକାରୀ ଯୋଉମାନେ ସବୁ ଅଛନ୍ତି ଏଠି, ଯୋଉମାନେ ସେ ଉଚ୍ଚତମ ଅଧିକାରୀ ଅଛନ୍ତି, ସେମାନଙ୍କର ପ୍ରୋବ୍ଲେମଟା ସେମାନେ କହିବେନି, ସେମାନଙ୍କୁ ପ୍ରୋବ୍ଲେମ ପକେଇ ଦଉଛନ୍ତି ଲୋକଙ୍କୁ ସବୁ। ଆଚ୍ଛା, ବହୁତ ବହୁତ ବଡ ବଡ ଅଫିସରେ ସବୁ ସେଇଭଳିଆ କାମ ବି ହଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଜିନିଷ ସଲ୍ଭ ହେଇପାରିଲାନି। ସବୁ ସବୁଆଡେ ଏମିତି ଚାଲୁଛି, ବହୁତ କାମ ବି ହଉଛି, ଲୋକ ଉତ୍ପୀଡ଼ିତ ହେଇକି ଲାଷ୍ଟକୁ ଏଇ କାମ କରୁଛନ୍ତି। କିନ୍ତୁ ସେ ଲୋକ ବର୍ତ୍ତମାନ କୋର୍ଟ ଚାଲାଣ ହେଇଗଲା, କୋର୍ଟ ଚାଲାଣ ହେଇଗଲା ପରେ ସିଏ ଚିନ୍ତା କରୁଛି ମୁଁ କେତେବେଳେ ଭୁଲ କରିଛି, କିନ୍ତୁ ସେଇଟା କାହିଁକି କଲା ସେ ପଛରେ ଚିନ୍ତା କରୁଛି। ଆଚ୍ଛା, କିନ୍ତୁ ଅଧିକାରୀ ଲୋକମାନେ କଣ କରୁଛନ୍ତି? ଅଧିକାରୀ ଯୋଉମାନେ ସବୁ ଅଛନ୍ତି ଉଚ୍ଚତମ ସ୍ଥାନରେ ଅଛନ୍ତି, ସେମାନେ କଣ କରୁଛନ୍ତି? ସେମାନେ ଲୋକଙ୍କର ସୁବିଧାଟା ବୁଝୁନାହାନ୍ତି। ଯଦି ବି ସୁବିଧାଟା ଅସୁବିଧାଟା ହଉଛି ଲୋକମାନେ ଉତ୍କ୍ଷିପ୍ତ ହଉଛନ୍ତି ଏଥିପାଇଁ। ଆଜ୍ଞା, ଲାଗି ତ ଏମିତି ମାନେ ମାରପିଟ ହଉଛି। ତ ଯୋଉ ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ ମଝିରେ, ଯେ ପିସି କାରବାର ନେଇ ଆହ୍ୱାନ ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ବର୍ତ୍ତମାନ କେତେ କାର୍ଯ୍ୟକାରୀ ହୋଇଛି ବୋଲି ଭାବୁଛନ୍ତି ଆପଣ? ଆଜ୍ଞା, କାର୍ଯ୍ୟକାରୀ ଏସବୁ କିଛି ଆମ ଦିନ ଲାଗୁଛି, ମାନେ ଏସବୁ କିଛି ହେଇନି କାହିଁକି କିଏ ବି ତ ମାନେ ଇଏ ନୁହଁ। ଲାଷ୍ଟକୁ ମୁଁ 5 ଟଙ୍କା ଦେଲି, 5 ଟଙ୍କା ଦେବା ପରେ ତାପରେ ଯାଇକି ଇଏ କରୁଛି। ଓକେ, ପାସପୋର୍ଟ ଅଫିସର କଥା କହୁଥିଲେ ଯେ କିଭଳି ଭାବରେ ପାସପୋର୍ଟ ଅଫିସରେ ଲାଞ୍ଚ ମାଗିଲେ ଏବଂ ସେ ମଧ୍ୟ ଏହାକୁ ନେଇ ଅତିଷ୍ଠ ହେଲେ। ଆଉ ଜଣେ ଦର୍ଶକ ଅଛନ୍ତି ଭୁବନେଶ୍ୱର, ତ୍ରିଲୋଚନ ବାବୁ। ତ୍ରିଲୋଚନ ବାବୁ ମତ ରଖନ୍ତୁ। ଆଜ୍ଞା ଆଜ୍ଞା, କଣ କହିବେ ଅଧିକାରୀଙ୍କ ସମ୍ପର୍କରେ? ନମସ୍କାର ଆଜ୍ଞା। ତ୍ରିଲୋଚନ ବାବୁ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ତାପରେ କୁହନ୍ତୁ। ହଁ, ଇଏ ଯୋଉ ଲାଞ୍ଚ କାରବାର ଲୋକ ମାରିବା, ଏହାର ପ୍ରକୃତ କାରଣ ହଉଛି ଆମର ଯୋଉ ବ୍ୟବସ୍ଥା ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ବିଭାଗ, ତହସିଲଦାର ହଉ, ବ୍ଲକ ହଉ, ଯୋଉ ପବ୍ଲିକ କାମ ହଉଛି, ଏସବୁ ଯୋଉ ବ୍ୟବସ୍ଥା ଆମର ପୁରା ମନ୍ତ୍ରୀକୁ ତଳପର୍ଯ୍ୟନ୍ତ ଯାଏ। ଆଚ୍ଛା, ମନେକର ତହସିଲଦାର ଅଫିସରେ ଏପରି ଅପବ୍ୟବସ୍ଥା, ଯିଏ ଲାଞ୍ଚ ନ ଦେଇପାରିବ କିମ୍ବା ପ୍ରତିପତ୍ତି ନଥିବ, ତା କାମ ଠିକ ସମୟରେ ହବ ନାହିଁ। ପ୍ରତ୍ୟେକ କାମ ତହସିଲ ଅଫିସରେ କରିବେ ମୋର ଅନୁଭୂତି ଅଛି। ତେଣୁ ଆପଣ କଣ କରିବେ? ତହସିଲଦାର ଉପରେ କଲେକ୍ଟର ପିସି ନବ, କଲେକ୍ଟର ଉପରେ ମିନିଷ୍ଟର ପିସି ନବ, ତେଣୁ ଏଇ ପୁରା ସିଷ୍ଟମ ଫେଲ୍ ହେଲେ ଯେତେବେଳେ ମିନିଷ୍ଟର କଡ଼ାକଡି ନନ୍ଦିନୀ ଶତପଥୀ ଇମର୍ଜେନ୍ସି ଭଳି ଆମେ ଛୋଟ ଛୁଆ ହେଇଥିଲୁ, ଯେମିତି କଡ଼ାକଡି ହଉଥିଲା, ତାକୁ ଲୋକ ଗ୍ରହଣ କଲେନି ଇମର୍ଜେନ୍ସି କି, ସେମିତି ଅଫିସ ସିଷ୍ଟମ ଚେଞ୍ଜ ନହେଲେ ଏମିତି ଅବ୍ୟବସ୍ଥା ଲାଗି ରହିବ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ, ଯେ ପିସି କାରବାରର କଥା ମଧ୍ୟ ଉଠାଉଥିଲେ, ସିଷ୍ଟମର କଥା ଉଠାଇଥିଲେ ଏବଂ ତଳରୁ ତାଳୁପ ପର୍ଯ୍ୟନ୍ତ ଯୋଉ ଘଟଣା ଘଟୁଛି, ଯେ କିଭଳି ଭାବରେ ସମସ୍ତେ ଅନେକ ଅଫିସର ଏଥିରେ ସମ୍ପୃକ୍ତ ରହୁଛି, ସେମାନେ ଲାଞ୍ଚ କଥା ଆସୁଛି ଏବଂ ପିସିର କଥା ଆସୁଛି, ସେଥିପାଇଁ ଲୋକମାନେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଘଟଣାଉଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବି, ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଏ ଲାଞ୍ଚର କଥା କହୁଛି, କିଏ ପିସିର କଥା କହୁଛି, କିଏ ପାସପୋର୍ଟ ଅଫିସରେ 500 ଟଙ୍କା ଲାଞ୍ଚ ଦେଇଛି। ତ ଏଇସବୁ ଯୋଉ ଆଙ୍ଗର, ଏଇସବୁ ଯୋଉ ଆଙ୍ଗର ଏବଂ ପୁଞ୍ଜିଭୂତ ଅସନ୍ତୋଷ ଲୋକମାନେ ଅନେକ ସମୟରେ ପଦାକୁ ଆଣୁଛନ୍ତି ଏବଂ ଦେଖାଉଛନ୍ତି ଅଫିସରଙ୍କ ଉପରେ। ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମ ସକ୍ରିୟ ହୋଇଛନ୍ତି, ସେଥିପାଇଁ ଏ ବ୍ୟବସ୍ଥା ଭିତରେ ଏ ପ୍ରକାର କିଛି କିଛି ଘଟଣା ସବୁବେଳେ ଘଟି ଆସୁଥିଲା, ବର୍ତ୍ତମାନ ମଧ୍ୟ ହଉଛି ବୋଲି କମିଛି ବୋଲି ଭାବୁଛନ୍ତି କି ଆପଣ? ନିଶ୍ଚିତ ଭାବରେ କମିଛି। ଗଣମାଧ୍ୟମର ସକ୍ରିୟ ଭୂମିକା, ଲୋକମାନଙ୍କର ସଚେତନତା ଏବଂ ପ୍ରିଣ୍ଟ ମିଡ଼ିଆଙ୍କର ଯୋଉ ସର୍ଭିଲେନ୍ସରେ ରହୁଛନ୍ତି, ମୁଁ ଏଇଥିରେ କହିବି ଗୋଟିଏ। ଅତୀତରେ ଯେତେବେଳେ ତହସିଲଦାର ବା ବିଡ଼ିଓ କାମ କରୁଥିଲେ, ତାଙ୍କର କାର୍ଯ୍ୟର ସ୍କୋପ ବହୁତ କମ୍ ଥିଲା। ବର୍ତ୍ତମାନ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ଭାବରେ କାର୍ଯ୍ୟଧାରା ଆସୁଛି। ଫର୍ ଏକ୍ଜାମ୍ପଲ, ବର୍ତ୍ତମାନ ଏଇ 3 ଦିନ ବର୍ଷା ହେଉଛି, ସବୁ ତହସିଲଦାର କ୍ଷେତ୍ର ଅଧିକାରୀମାନଙ୍କୁ ବିଡ଼ିଓମାନଙ୍କୁ କୁହା ହେଉଛି ମାଇକ୍ରେ ପ୍ରଚାର କର, ଧାନ କେମିତି ସୁରକ୍ଷିତ ରହିବ, ଇଏ କରିବ। ଏ ଏଙ୍ଗେଲ ନଥିଲା ହୁଏତ ଆଜିକି 20 ବର୍ଷ ତଳେ।
ଏ ପ୍ରକାର ମଲ୍ଟିଫେରିୟସ୍ ନ୍ୟୁ ଆସାଇନମେଣ୍ଟ ଆଉ ଗୋଟିଏ ଦେଖିବେ କ୍ଷେତ୍ର କର୍ମଚାରୀମାନେ ବହୁତ ଭାବରେ ଭାରାକ୍ରାନ୍ତ ହେଉଛନ୍ତି। ଅନେକ ସମୟରେ ଯାହା କିଛି ନୂଆ ଆସୁଛି କ୍ଷେତ୍ର କର୍ମଚାରୀଙ୍କୁ ତାକୁ ନ୍ୟସ୍ତ କରିଦିଆଯାଉଛି। ସୋ ଏଇ ପ୍ରସେସରେ ଏଇଗୁଡ଼ାକ ଯେଉଁ ସବୁ ଅନଏକ୍ସପେକ୍ଟେଡ୍ ଲାଇନ୍ ଅଫ୍ ଆକ୍ଟିଭିଟି ଆସୁଛି ପ୍ରଶାସନରେ, ସେତେବେଳେ ତାଙ୍କର କୋର୍ ସେକ୍ଟର ତାକୁ ନେଗ୍ଲେକ୍ଟ ହେଇଯାଉଛି। ଯେଉଁଠି ତହସିଲଦାରଙ୍କର ବେସିକ୍ କାମ ହେଲା ଜମିର ସୁରକ୍ଷା, ସରକାରୀ ଜମିର ସୁରକ୍ଷା, ଜମି ପଟ୍ଟା ବଣ୍ଟନ ବା ଭତ୍ତା ସମୟରେ ଆଇଡେଣ୍ଟିଫିକେସନ, ଇନକମ୍ ସାର୍ଟିଫିକେଟ୍, ଏ ପ୍ରକାର ଅନେକ କାର୍ଯ୍ୟପନ୍ଥା ସବୁ ଅଛି ଯୋଉଟାକି ଡାଇଲ୍ୟୁଟ୍ ହେଇଯାଉଛି ଆଉ କୋର୍ ସେକ୍ଟରକୁ ବର୍ତ୍ତମାନ ଧ୍ୟାନ ଦେଇପାରୁନାହାନ୍ତି, ନିଜର ପରିସରର ବାହାରେ କାମ ଆସୁଛି। ସାର୍ ଏଇ ଖବରର ଆଉ ଗୋଟେ ଆର ପାଟକୁ ମୁଁ ଟିକେ ଦେଖିବାକୁ ଚାହିଁବି। ସାର୍ କଥା ହେଉଛି ଯେ ଗୋଟେ କ୍ଷେତ୍ର କର୍ମଚାରୀ ପ୍ରକୃତରେ ଠିକ୍ ରିପୋର୍ଟ ଦେବାକୁ ଚାହୁଁଛି, କିନ୍ତୁ ସରକାର ଚାହୁଁଛନ୍ତି ଯେ ଏ ଘଟଣାକୁ ଚାପି ଦେବା ପାଇଁ, ତ ଗୋଟେ ପ୍ରେସର ପଡିବ ଯେ କ୍ଷେତ୍ର କର୍ମଚାରୀ ଉପରେ ତମେ ରିପୋର୍ଟକୁ ସରକାରଙ୍କ ଢଙ୍ଗରେ ଦେବା ପାଇଁ, ତ ଏଇଥିପାଇଁ ଘଟଣା ଘଟୁଛି କି ଚାଷୀ ଆତ୍ମହତ୍ୟା କଥା କହିବା, ସରକାର ଆଜି ଯାଏଁ ସ୍ୱୀକାର କଲେନି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ପ୍ରକୃତରେ ଫସଲ ହାନି ପାଇଁ ଚାଷୀ ଆତ୍ମହତ୍ୟା କରେ, ପ୍ରକୃତରେ କିଛି ନା କିଛି ଜାଗାରେ ହେଉଛି କିନ୍ତୁ ସରକାର ମାନୁନାହିଁ, ତ କ୍ଷେତ୍ର କର୍ମଚାରୀ ଉପରେ ସେଇ ପ୍ରେସରଟି ପଡୁଛି କି? ଡେଫିନେଟଲି ବର୍ତ୍ତମାନ ତ କୌଣସି କର୍ମଚାରୀ ଫିଲ୍ଡରେ ଯେଉଁମାନେ ଡାଇରେକ୍ଟ ଆଡମିନିଷ୍ଟ୍ରେସନ ସହ ସଂଶ୍ଲିଷ୍ଟ କୌଣସି କ୍ଷେତ୍ରରେ, ହୁଏତ ଏଇଟା ଆପଣଙ୍କ ଡୋମେନ୍କୁ ଆସୁଛି, ବହୁତ ଏମିତି ଆକ୍ଟିଭିଟି ଅଛି ଯେଉଁମାନେ କି ଦୈନନ୍ଦିନ ଜୀବନରେ ଦୈନନ୍ଦିନ ତାଙ୍କ ପ୍ରଶାସନିକ ବ୍ୟବସ୍ଥା ଭିତରେ ସେମାନେ ଆପଣମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ ନୁହନ୍ତି ବା ଡାଇରେକ୍ଟ ଲୋକଙ୍କ ସାଙ୍ଗେ ସମ୍ପୃକ୍ତ ନୁହନ୍ତି, ସେମାନେ ମଧ୍ୟ କିଛି ଚାପର ବଶବର୍ତ୍ତୀ ହୁଅନ୍ତି କିନ୍ତୁ ସେଇଟା ଲୋକଲୋଚନକୁ ଆସେ ନାହିଁ। ଯେହେତୁ କ୍ଷେତ୍ର କର୍ମଚାରୀ ମୁଁ ଯେଉଁ କହିଲି ସଫ୍ଟ ଟାର୍ଗେଟ୍, ଏମାନେ ସବୁବେଳେ ଦୈନନ୍ଦିନ ଲୋକଙ୍କ ସାଙ୍ଗରେ ଆସୁଛନ୍ତି, ଗୋଟେ ତହସିଲଦାର, ବିଡ଼ିଓ, ଆର୍ଆଇ ବା ଗ୍ରାମସେବକ ଯେତିକି ସମ୍ପୃକ୍ତରେ ଆସୁଛି ଲୋକଙ୍କର, ମୁଁ ଭାବୁଛି ଏ ପ୍ରଶାସନିକ ବ୍ୟବସ୍ଥାରେ ଅନ୍ୟ କୌଣସି ଲୋକ ଏତେ କ୍ଲୋଜଲି ଆସୁନାହାନ୍ତି। ସୋ ଏଇ କ୍ଲୋଜଲି ଆସିବା ଦ୍ୱାରା ଗୋଟେ ଆଡଭାନ୍ଟେଜ୍ ହେବା କଥା ଯେ ସେ ଅଫିସର ପ୍ରତି ପପୁଲାର ସମର୍ଥନ ଗୋଟେ ବଢ଼ିବା କଥା, କିନ୍ତୁ ଆମେ ଦେଖୁଛୁ ତାର ବିପରୀତ ହେଉଛି। ବହୁତ କମ୍ ଅଫିସର ଅଛନ୍ତି ଯେଉଁମାନେ କି ଭଲ ନାଁ କରିକି ନିଜ ଏରିଆରୁ ବଦଳି ହୁଅନ୍ତି, କିନ୍ତୁ ବ୍ୟବସ୍ଥାରେ କିଛି ଅଛି ତ୍ରୁଟି ନିଶ୍ଚିତ ଭାବରେ ରହିଛି ଏବଂ ଲୋକଙ୍କର ବିଶ୍ୱାସ ଆସ୍ଥାକୁ ଆଣିବାକୁ ହେଲେ ଫେର ପୁନର୍ବିନ୍ୟାସ ଦରକାର। ପ୍ରକୃତରେ ଏଇ ଯୋଉ ବ୍ୟବସ୍ଥା ଯୋଉ ଆଗରୁ ଯୋଉ ସିଷ୍ଟମଟି ଥିଲା କିମ୍ବା ଅନେକ ସମୟରେ ତିଆରି ହେଇଛି, ସେ ବ୍ୟବସ୍ଥାଟି ସମସ୍ତଙ୍କୁ ଏଭଳି ଏକ ଖାପଚା ଭିତରେ ପକେଇବା ପାଇଁ ବାଧ୍ୟ କରୁଛି କି? ଖାପଚା ଭିତରେ ନୁହଁ, ସିଷ୍ଟମ ଭିତରେ ତ ଅନେକ କମ୍ପଲସନ୍ସ ଅଛି। ଆପଣ ଯୋଉଟା କହିଲେ କିଛି ରିପୋର୍ଟ ତିଆରି କଲାବେଳେ ଯୋଉ ପ୍ରେସରାଇଜ୍ ହୁଅନ୍ତି, ପ୍ରେସରାଇଜ୍ ନ ହୁଅନ୍ତି ବୋଲି ମୁଁ କହିବିନି, ପ୍ରେସରାଇଜ୍ ହୁଅନ୍ତି। ପାର୍ଟିକୁଲାରଲି ଆପଣଙ୍କର କ୍ରପ୍ ଡ୍ୟାମେଜ୍ ହେଲା କି ବାଲିଚର ବନ୍ୟାରେ କ୍ଷୟକ୍ଷତି ହେଲା, ବାତ୍ୟାରେ କ୍ଷୟକ୍ଷତି ହେଲା, ଏସବୁ ସମୟରେ ଅନେକ କ୍ଷେତ୍ରରେ ହୁଏ। ଯିଏକି ଏଇ ଯେଉଁ କମ୍ପ୍ରମାଇଜ୍ କରାଯାଏ ରିପୋର୍ଟ ରିଟର୍ଣ୍ଣ ଦେଲାବେଳେ, ସେତେବେଳେ ହୁଏତ କରପ୍ସନର ସ୍କୋପ୍ଟା ବହୁତ ବଢିବ। ନିଶ୍ଚିତ ଭାବରେ କମ୍ପ୍ରମାଇଜ୍ର କଥା ଆସୁଛି, ଯେତେବେଳେ ସରକାରଙ୍କ ଇଚ୍ଛା ଅନୁସାରେ ରିପୋର୍ଟ ବନା ହେବ, କ୍ଷେତ୍ର କର୍ମଚାରୀ ବନେଇବେ ତ ନିହାତି ଭାବରେ ଠିକ୍ ରିପୋର୍ଟଟି ଚପିଯିବ, ଯେଉଁଥିପାଇଁ ରୋକ ଲାଗିବେ। ତ ସିଧାସଳଖ ଜଗତସିଂହପୁର ଜଣେ ଦର୍ଶକ ଦେବବାବୁ ଅଛନ୍ତି। ଦେବବାବୁ କ'ଣ ପ୍ରତିକ୍ରିୟା ରଖିବେ, ଜଗତସିଂହପୁରରେ କ'ଣ ହାଲ? ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଏ ସମ୍ପର୍କରେ ମତ ରଖନ୍ତୁ। କୁହନ୍ତୁ କଣ ଜଗତସିଂହପୁର ସ୍ଥିତି, ଏଇ ଯୋଉ ଅଧିକାରୀଙ୍କ ଉପରେ ମାଡ଼କୁ ନେଇ ଆପଣ କଣ କହିବେ? ସାର୍ କଥାଟା ହଉଛି କଣ, ଯେ ବର୍ତ୍ତମାନ ସାର୍ ଯାହା କହିଲେ ଯେ ଅତୀତରେ ବିଜୁବାବୁ କହିଛନ୍ତି ଅଫିସରଙ୍କୁ ମାଡ଼ ମାରିବା ଦୁର୍ନୀତିଗ୍ରସ୍ତ ଅଫିସର, ବର୍ତ୍ତମାନ ପୁଣି ମନ୍ତ୍ରୀ କହୁଛନ୍ତି ଅଫିସରଙ୍କୁ ମାଡ଼ ମାରିବା ପାଇଁ। ତେଣୁ ମୋ ମତରେ ଧରନ୍ତୁ ଯୋଉ ତହସିଲଦାରଙ୍କୁ ମାଡ଼ ମରାଗଲା, ସେଠି ସେମାନେ ମନ୍ତ୍ରୀଙ୍କ ପ୍ରଭାବରେ ମାରିଲେ କି ଏଭଳି ଖବରରେ ସେମାନେ ପ୍ରଲୋଭିତ ହେଇକିରି ବା ଜାଣିଲେ ଯେ ଦୁର୍ନୀତି ହଉଛି ଆମେ ମାରିବୁ ମନ୍ତ୍ରୀ କହିଲେ, ତେଣୁ ସେ ତାଙ୍କୁ ଆରେଷ୍ଟ କାହିଁ କରାଗଲା, ମନ୍ତ୍ରୀ କାହିଁ ଆରେଷ୍ଟ କରା ନଯିବ, ଏ ହଉଛି ଗୋଟିଏ କଥା। ସେକେଣ୍ଡ କଥା ହେଲା ଯୋଉ ଅଫିସର ବସ୍ରେ ହୁଅନ୍ତୁ ବା କିରାଣୀ ହୁଅନ୍ତୁ ବା ପିଏନ୍ ହୁଅନ୍ତୁ ଯେକୌଣସି ଅଫିସ ଆପଣ ଜାଣନ୍ତୁ, ସେମାନେ ଭାବୁଛନ୍ତି ଯେ ଏଇଟା ହଉଛି ଆମର ପୈତୃକ ସମ୍ପତ୍ତି, ଇଏ ଚେୟାରଟା ଆମର, ତେଣୁ ସିଏ ବୁଝିବା ଦରକାର ସିଏ ଜଣେ ବେତନ ଅନୁଭବୀ କର୍ମଚାରୀ, ଜଣେ ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ଦିଆଯାଇପାରିବ, ଗୋଟେ ଲୋକ ଅଫିସକୁ କେତେ ଥର ଦୌଡିବ, ବସ୍ ଖର୍ଚ୍ଚ ତ କେତେ ହବ, କୋଉଠି ପଇସା ନଦେଲେ କୋଉ ଅଫିସରେ କାମ। ଓକେ, ବହୁତ ବହୁତ ଧନ୍ୟବାଦ ଦେବବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ, ଯେ ପ୍ରକୃତରେ ନେତାଙ୍କୁ କାହିଁକି ଏ ସମ୍ପର୍କରେ କୈଫତ ତଲବ କରାଯିବନି କି କାହିଁକି ଖାଲି ଅଫିସର, ଏବଂ ଆଉ ଗୋଟେ କଥା ଯେ ଅଫିସକୁ ଦୌଡି ଦୌଡି କାମ ହୋଇପାରୁନି। ଆଉ ଜଣେ ଦର୍ଶକ ଅଛନ୍ତି, ଆଜ୍ଞା କଣ ମତ ରଖିବେ ପୁରୀରୁ ନୀଳକଣ୍ଠ ବାବୁ? ମତ କଣ ରଖୁଛି ଆଜ୍ଞା, ମୁଁ ଜଣେ କି କହୁଥିଲେ ଯେ ବର୍ତ୍ତମାନ ଯଦି ଅଧିକାରୀ ମାନେ ଭୁଲ ଭାଲ କରୁଛନ୍ତି ତାହେଲେ ତାଙ୍କ ଉପରିସ୍ଥ ଇଏ ଅଛନ୍ତି ଅଫିସର ଅଛନ୍ତି ତାଙ୍କୁ ଜଣାନ୍ତୁ, ଧରନ୍ତୁ କଲେକ୍ଟର କି ସବ୍ କଲେକ୍ଟର। ମୁଁ ଆଜ୍ଞା ଗୋଟେ କେସ୍ ନେଇକି ସବ୍ କଲେକ୍ଟର ପାଖକୁ ଯାଇଥିଲି, ସବ୍ କଲେକ୍ଟର କହିଲେ ମୋ ପାଖକୁ ତ ଆସିନି ଫାଇଲ, ମୁଁ କଣ କରିବି, ତମେ ସେଇ ତହସିଲ ଅଫିସ ଯାଅ। ସେମାନେ ସବ୍ କଲେକ୍ଟର ଯଦି ବୁଝାବୁଝି କରିଥାନ୍ତେ କି କଣ ଟିକେ ଚାପ ପକାନ୍ତେ ତାହେଲେ ସେ ଅଧିକାରୀ ଏତେ ନାହିଁ ନେଇ ସେ ଲୋକ ଯାଇକି ଉପରିସ୍ଥ ଅଫିସରୁ ଅଫିସରୁ ଗଲେଣି, ମୁଁ ବର୍ତ୍ତମାନ ଏଇ କାମଟାକୁ କରିଦିଏ।
ओके ओके बहुत बहुत धन्यवाद जे फाइल समस्त पाखरे थाए किंतु ये कहे ता पाखु जा ये कहे ता पाखु जा एक कथा आसुची बेंगलुरु जने दर्शक छन मिहिर बाबू कोन मत रखिबे आज्ञा कोन तो आज्ञा आपन को मतामत आज्ञा मु एक्चुअली ओडिसा रे मोर घर होची जळेश्वर ब्लॉक रे जळेश्वर ब्लॉक रो होची मु बीडीओ को पाखु जाईतली मोर मैरिज सर्टिफिकेट बनिया पई से मत पाखाबाकी 6 मास घरे केले मु तार रेकर्डिंग भी करथिले एबे नहि मो पाखरे किंतु निजे तापर पैसा न मांगी पाखाबाकी मो पाखरु 2,500 टका नैथे नहले हमर होउनी हमर रिपोर्ट इहा चलुची हम ओडिसा रे इहा मु कहले काही ओडिसा इहा चलुची तमे बेंगलोर कह मते एमिति का कहले तमे बेंगलोर चाल एथि चलिबनी ए चलिबनी से चलिबनी त मते तांक से जो लोक किछि घोरंती ब्लॉक सामना रे ओके बहुत बहुत धन्यवाद आपण को प्रतिक्रिया पाई दर्शक सर मत रखुतले जे प्रकृति रे किभली भाबरे गुटिए गुटिए समय रे सेमाने शिकार हेचंती जदियो कोठी तहसीलदार निजे नै नांती लोक माने लगैछंती जो माने दलाल बुलुथंती तहसील परिसर भितरे एवं बीडीओ को कार्यालय परिसर रे सेमाने लोक मान कठारु परोक्ष भाबरे एभली चांदा नियंती लांचो नियंती एभली घटना घटुछ सर हाँ एमती घटू या अस्वीकार करहब ना किंतु बंधु जनक जो कहते म्यारेज सर्टिफिकेट रो प्रोसेस अच्छी गोटे 7 दिन भितर समाधान हवा कथा आपण परमिशन डेलीवरी आक्ट रे मध्य मेनसन कराई से इनभोक करते हुए तो सी अवगत नथिले से जदि इनभोक करते हुए तो से अधिकारी 7 दिन भितर केवल म्यारेज सर्टिफिकेट रो किसी लिमिटेड अच्छी जे रेसीडेंट से जो एरिया रो वीडियो बा जे मैरिज रजिस्टर बा जदि सेई बासिंदा हि नतो से एरिया रे मैरिज का रजिस्ट्री हिथिबो एतिके दीता दिनस थिले आ एफिडेविट थिले कपल कर आ गार्जियन पेरेंट्स कर से दे दबा कथा निश्चित भाबरे कोटना कोठी प्रोसेस विलंब हिची जुत पे घटना घटनी सर शेष चरण जेहेतु मो भाई गोटे मिनिट समय अछि सरकार को कोन कहिबे जने एते दिन धरी प्रशासनिक थेबारे थिले एवं आपनकर अभिज्ञता अनेक अछि तो सरकार को कोन 2-3 पॉइंट कहिबे जहा द्वारा कि घटना जो तालुरु तलिपा पर्यंत जो घटना घटी चलछि सेत्रे केमति रोक लागिबो एवं अधिकारी मध्य केबडी भाबरे सुरक्षित रहिबे प्रथम हला जो माने ई क्षेत्र अधिकारी को पई गोटे टिके सुरक्षा व्यवस्था करा जाउ सुरक्षा अर्थ मु कहूनी गोटे सिक्युरिटी गार्ड प्रति ऑफिसर रहू से कथा मु कहूनी टिके सुरक्षित व्यवस्था करा जाउ जो थरे कि ए प्रकार हेरासमेंट डिमोरलाइज करे अफसर मानकु ये देखिबे आर रिपरकशन अदर ब्लॉक तहसील मध्य पड़िबो द्वितीय सरकार को कहबी जे ए प्रकार माड़ तत्व माड़ मारंतु ये करंतु ए प्रकार जदि संवेदनशील मंतव्य न रखी से कहे किए जी नौ प्रमाण सह मो आम पाक पठाओ आम तार कार्यानुष्ठान ग्रहण कर प्रशासनिक व्यवस्था भितर जहाँ अच्छी अधिक स्पृहणीय हम और तृतीय कथा अच्छी क्षेत्र कर्मचारी मैंने कार्य निष्ठापर भाव में करवा दरकार जिते चाप आसिले गोटे जी कमन लोक गोटे हईरा न हुए ओके बहुत बहुत धन्यवाद सर आपण बहुमूल्य मतामत श्रीयुक्त संजीव मिश्र थे पूर्वतन प्रशासनिक सेवार अधिकारी जहां आमको कहते हैं गुरुत्वपूर्ण तीनो पॉइंट कहते सरकार को कौन रही नेता कौन रही सुरक्षा व्यवस्था कौन रही पूरा संपर्क में मत रखुते दर्शक बंधु आम आलोचना करुले के सुरक्षित अधिकारी यार प्रच्छदपटे अनेक कथ आसा मनस्तात्विक दिग आसा और सामाजिक व्याधि भली घटना केमती घटी चली बढ़ी चली लोक मैंने अनेक समय एभली घटनार शिकार होती समाधान हो पारे जो अतिष्ठ होती पुंजीभूत असंतोष प्रतिफलन रूप नहीं निश्चित भाव से संपर्क में आलोचना करते लोक बहुमूल्य मतामत रखुते समय सरी बुलेटिन को वर्तमान पर 8 रखा और कार्यक्रम को 8 रखा नमस्कार।